ବୋଉ ବୋଉ କିସରେ ବୋଉ ଆହୁରି ମୋ ରୋଷେଇ କଣ ବୋଉ ଘରେ ଟିକେ ରହରେ ମୁଁ ସାଙ୍ଗେ ସାଙ୍ଗେ କରିଦେଇ ବୋଉ ଜୋର ଭୋକ ହେଲାଣି ବୋଉ ଟିକେ ଅଳ୍ପ ରମ ବନେଇଲି ଚକ୍ଷୁଣ ଆଜି କଣ ବନଉଛ ଆଜି ଭେଣ୍ଡି ଭାଜି ଭେଣ୍ଡି ଭାଜି ହବ ଟିକେ ତୁ ଟିକେ ଜଲ୍ଦି ବନା ମୁଁ ଖାଇବି ଭୋକ ହେଲାଣି ବହୁତ ଜୋର ହେଲା ହଁ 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 ସାଙ୍ଗମାନେ ମୋର ପରିଶ୍ରମୀ ମା ସେ ଆଜି ମୋ ପାଇଁ ବହୁତ ସୁନ୍ଦର ଭାବରେ ଆଜି ବନେଇଛି ଭେଣ୍ଡି ଭଜା ହଁ ସାଙ୍ଗମାନେ ଆଜି ମୋ ମା ଆଜି ମୋ ପାଇଁ ଭେଣ୍ଡି ଭଜା ଆଜି ବନେଇ ଦେଇଛି ଆସନ୍ତୁ ଦେଖିବା ମାର ହାତ ତିଆରି ଭେଣ୍ଡି ଭଜା ଆଜି କେମିତି ହେଇଛି ଟେଷ୍ଟ କରିବା अमृत झर जा पाते मथ पाते यही सारा दुनिया माँ आम माँ सीए माँ आम माँ ହଁ ସାଙ୍ଗମାନେ ଜୀବନରେ କେବଳ ସମସ୍ତଙ୍କୁ ଭୁଲିଯିବେ କେବଳ ମୋ ମାଆକୁ ନୁହଁ ହଁ ସାଙ୍ଗମାନେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍